ଗରିବ ଲୋକଙ୍କ ପାଇଁ ମୁକ୍ତ ଚିକିତ୍ସା ସେବାର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କୁ ଉପହାସ କରୁଛି ଜଣେ କିଡ଼ନୀ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଝିଅର ଆଖିର ଲୁହ। ମାଆ ଛେଉଣ୍ଡ ଝିଅ ଯାଜ୍ଞସେନୀ ବାପାର ରୋଗଶଯ୍ୟା ପାଖରେ ନିର୍ବାକ ହୋଇ ବସି ରହିଛି। ବାପାଙ୍କ ଡାଇଲିସିସ୍ ପାଇଁ ବୁର୍ଲା ନେବାକୁ ହେବ, କିନ୍ତୁ ପାଖରେ ଫଟା କଉଡ଼ି ନାହିଁ। ଏପରି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ଗ୍ରାମରେ। ଏହି ଗ୍ରାମର କ୍ଷୀରସିନ୍ଧୁ ଦୁର୍ଗା ବର୍ଷେ ତଳେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ପାଖରେ ଝିଅ ଛଡ଼ା ଆଉ କେହି ନାହିଁ। ମୁଁ ଜାଗିଶିନୀ ଦୁର୍ଗା, ମୋର ବାପା ଗୋଟେ ବର୍ଷ ହେଲା ନା ସେମାନେ ପୀଡ଼ିତ ଅଛନ୍ତି ଘରେ। ମୁଁ ପ୍ଲସ୍ ଟୁ ପଢ଼ୁଥିଲି, ପ୍ଲସ୍ ଟୁ ମୋର ମାଆ ଖରାପ ହେଇଗଲା, 6 ମାସ ହେଇଗଲା ନା। ସେମାନେ ଏକା କାମ କରୁଥିଲେ, ଏବେ ସେମାନେ ଦୁଇ ଘରେ ଅଛନ୍। ତ କିଛି ବି ରୋଜଗାର କିଛି କରୁନାହିଁ, କେତେ କଷ୍ଟରେ ଚଳିବାକୁ ପଡ଼ୁଛି। ସରକାର କିଛି ରାସନ କାର୍ଡ଼ ଏକା ଅଛି, ସେଥିରେ ଏକା ଆମେ ଚଳୁଛୁ। ଧର୍ମଗଡ଼ରୁ ଭବାନୀପାଟଣା ଗଲୁ, ତାପରେ ଭବାନୀପାଟଣାରୁ ଏବେ ରେଫର୍ କରିଛନ୍ତି ବୁର୍ଲା। ମୋର ବାପାକେ ଏବେ ବ୍ଲଡ଼ ବି ଦରକାର ଅଛି, 5 ପାଉଣ୍ଡ ଅଛି ତାଙ୍କର ଦେହତି। ଆଉ ବୁର୍ଲା ଯିବା ପାଇଁ ଆମର ଲୋକ ପଇସା ବି ନାହିଁ। ଘରେ ତମର ଛଡ଼ା ଆଉ କିଏ ନାହିଁ? ହଁ, ମୋର ବାପା ସେଟା ଏକା ଆମେ ନୁଣ ସଙ୍ଗେ ବି ଖାଇବାକୁ ପଡ଼ୁଛି। ଆଉ ଏବେ ନାଇଁ ପଢ଼ବା ନା, ପ୍ଲସ୍ ଟୁ ପଢ଼ିକି ନା ନାଇଁ ପଢ଼ବାର ନା ବୋଲେ ମୋର ବାପା ତ ଦେହ ଖରାପ ନା, ଆଉ ପଇସା ପତର ବି ନାହିଁ ତାଙ୍କର ଚିକିତ୍ସା ପାଇଁ। ତ ପଇସା ପତର ନାହିଁ, ତୁମେ ପଢ଼ବି କେମିତି? ବାପାର ଚିକିତ୍ସା କାଜି ସରକାରୀ ସହାୟତା କେନ୍ଟା ମିଳିଛି? ନାଇଁ ନାଇଁ ମିଳିବାର ତା ସେଥିରୁ ବାପାକେ କିଛି ଗୋଟେ ସହଯୋଗ କଲେ ସରକାର ତାଙ୍କ ସେମାନେ ଆରୋଗ୍ୟ ହେତେ, ଆର୍ ଆମେ ସେମାନଙ୍କୁ ସରକାରକୁ ଉପକୃତ ହେତୁ, ସେତିକି ଏକା ଚାହୁଁଛୁ। କୁଲି ମଜୁରୀ କରି ପରିବାର ପରିପୋଷଣ କରୁଥିବା କ୍ଷୀରସିନ୍ଧୁ କିଡ଼ନୀ ଜନିତ ରୋଗରେ ଆକ୍ରାନ୍ତ ହେବା ପରେ ଘରର ସମସ୍ତ ଗହଣାଗାଣ୍ଠି ସାରିଦେଇ ଧର୍ମଗଡ଼ ଓ ଭବାନୀପାଟଣାରେ ଚିକିତ୍ସିତ ହୋଇଛନ୍ତି, କିନ୍ତୁ ଡାକ୍ତର ଡାଇଲିସିସ୍ କରିବାକୁ ପରାମର୍ଶ ଦେଇଛନ୍ତି। ଏପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କିଡ଼ନୀ ରୋଗରେ ପୀଡ଼ିତ କରି କେତେ ଦିନ ହେଲା ଆଉ କେନ୍ କେନ୍ ହସ୍ପିଟାଲ ବୁଲିଥିଲେ? ଏଟା ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା, ଏଇଟା ଏବେ କଟକ ବି ଯାଇକରି ଫେରିଲି ନା, କଟକରୁ ଫେରିଲା ପରେ ବି ଏବେ ଆଉ ଧର୍ମଗଡ଼ ଗଲି, ଧର୍ମଗଡ଼ରୁ ବୁଧଲଗା ଭବାନୀପାଟଣା ଗଲି, ଭବାନୀପାଟଣା ରେଫର୍ କରିକି ବୁର୍ଲା। ବୁର୍ଲା କାଇଁ କାଇଁ ଯାଇ ନେଇ ପାର୍ବାର ଆଜ୍ଞା, କାଣା ପଇସା ପତ୍ର ଅଭାବ ଯୋଗୁଁ ବୁଝିଲକେ ଯିବା ଆସବାର ଲାଗି ଅସୁବିଧା। ଘରେ ଆର କିଏ କିଏ ଅଛି? କିଏ ନେଇ ନା, ଆମେ ପୁଅ ଝିଅ ଗୋଟେ ଆର ବାପ ଗୋଟେ ଅସୁନା, ଦୁଇ ଜଣ ଅସୁନା। ଆପଣ ପରିବାରର ଜଣେ ଲୋକ ରୋଜଗାର କରିକରି ପରିବାର ଚଲୁଥିଲେ, ବର୍ତ୍ତମାନ ବି କେନ୍ତା କରୁଛ? ଆପଣ ରେସନ କାର୍ଡ଼ରେ ମିଳିଛି ଚାଉଳ, ଯାହା ମିଳିଛି ତାହାକେ ଚଲୁଛୁ ନା, ସୁବିଧା ଅସୁବିଧା ଚାଉଳ ମିଳିଛି ନା। ହଉ, କାଣା ସବୁ ହେଇପାରିଲେ ଆପଣ ଚିକିତ୍ସା କରି ଭଲ ହେଇପାରିବେ? କିଛି କିଛି ସାହାଯ୍ୟ ମିଳିତା ହେଲେ ବୁଝିଲକେ, ମିଳିଲା ବେଳେ ସାହାଯ୍ୟ ମିଳିଲା ବେଳେ ଭଲ। ଏଇଟା ମେଡ଼ିକାଲ ଫେଡ଼ିକାଲ ଯାଇକରି ମୁଇଁ ଆରୋଗ୍ୟ ହେଲେ ମୋର ଛୁଆକେ ବି ଭଲ କରି ଦେଖିଥି ବୋଲି ଆଶା ଭରସା କରୁଛେ। ବ୍ଲଡ଼ ବି ମୋ ଦେହରେ 5.4 ଅଛି। କ୍ଷୀରସିନ୍ଧୁ ରୋଗରେ ପଡ଼ିବା ପରେ ବାପା ଝିଅଙ୍କ ପେଟକୁ ଦୁଇ ଓଳି ଦୁଇ ମୁଠା ମିଳିବା କଷ୍ଟ ହୋଇପଡ଼ିଛି। ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡ଼ର ଚାଉଳ, ଅଭାବରୁ ଝିଅର ପାଠପଢ଼ାରେ ବି ଡୋରି ବନ୍ଧା ସରିଛି। ବାପାଙ୍କ ଚିକିତ୍ସା ପାଇଁ ସରକାର ଓ ଜନସାଧାରଣଙ୍କୁ ଆକୁଳ ନିବେଦନ କରିଛନ୍ତି ଯାଜ୍ଞସେନୀ। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି ତେବେ ମୋବାଇଲ ନମ୍ବର 7894833676 ଯୋଗାଯୋଗ କରିପାରିବେ। କ୍ଷୀରସିନ୍ଧୁ ଦୁର୍ଗା ଯେନ୍ ବେଡ଼୍ରେ ଖଟରେ ପଡ଼ିଛନ୍, ସେ ବର୍ଷେ ହେଲା ନିକେ ତାଙ୍କର ଦେହ ଅସୁସ୍ଥ ଅଛେ। ଅସୁସ୍ଥ ହେଲା ପରେ 6 ମାସ ପୂର୍ବରୁ ତାଙ୍କର ସ୍ତ୍ରୀ ମରିଯାଇଛନ୍, ତାପରେ ନିକେ ତାଙ୍କର ଝିଅ ବି ପ୍ଲସ୍ ଟୁ ପରେ ତାଙ୍କର ପାଠପଢ଼ାର ଡୋରି ଲାଗିଯାଇଛି। ତାପରେ ଦେହ ଅସୁସ୍ଥ ହେଲା ପରେ ଆମର ଆଖେ ପାଖେ ପର୍ଲା, ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ଯେତେ ବି ହସ୍ପିଟାଲ ଅଛେ ସମସ୍ତଙ୍କୁ ସେ ବୁଲିଲେ। ବୁଲିଲା ପରେ ବି ଭଲ ନେଇ ହେଇ, ଆର ଥରେ କଟକ ବି ଯାଇଥିଲେ, କଟକ ଗଲା ପରେ ବି ଭଲ ନେଇ ହୁଏ, ତାପରେ ଆର ଥରେ ଧର୍ମଗଡ଼ ଗଲେ, ଧର୍ମଗଡ଼ ହସ୍ପିଟାଲରେ ଆଡ଼ମିଟ୍ କଲେ, ତାପରେ ଧର୍ମଗଡ଼ ନିକେ ଭବାନୀପାଟଣା ରେଫର୍ କରିଦେଲେ। ଭବାନୀପାଟଣା ରେଫର୍ ହେଲା ପରେ ସେନ ବି ଡକ୍ଟର ଚିକିତ୍ସା କଲେ, ଚିକିତ୍ସା ହେଲା ପରେ ନିକେ କିଡ଼ନୀ ଫେଲୁଅର୍ ହେଇଛି ବୋଲି ଡକ୍ଟର କହିଲେ। ତାପରେ ନିକେ ଲାଷ୍ଟରେ ବୁର୍ଲା ରେଫର୍ କରିଦେଇଛନ୍। ତାଙ୍କର ଆର୍ଥିକ ସ୍ଥିତି ବି ଠିକ୍ ନେଇନା, ପରିବାର ବି ଗରିବ ପରିବାର, ଘରେ ନିକେ ତାଙ୍କର ରେସନ କାର୍ଡ଼ ଗୋଟେ ଅଛେ, ସରକାରରୁ କୌଣସି ସୁବିଧା ସୁଯୋଗ ନେଇ ପାଇବାର, ଚଲ୍ବାଟା ବି ମହା କଷ୍ଟ ହେଉଛେ, କେବଳ ବାପ ଝିଅ ଘରେ ରହୁଛନ୍। ଏବେ ଆମର ସରକାରରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ସେ ନିଶ୍ଚିତ ଭାବରେ କିଛି ଚିକିତ୍ସିତ ହେଇପାରିବେ, ତାଙ୍କର ଜୀବନଟା ବଞ୍ଚି ପାର୍ବା, ବର୍ତ୍ତମାନ ସେ ଜୀବନ ସହିତ ସଂଗ୍ରାମ କରୁଛନ୍। ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୁକ୍ସରାରୁ ହିରଣ୍ୟ ବେହେରାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଲୋଚନପୁର ଓ ତୁଲାରାମ ବେହେରାଙ୍କ ରିପୋର୍ଟ ଓଡ଼ିଆ ବାର୍ତ୍ତା .in।